ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମର ତ ଦାନାର ପ୍ରଭାବ ଏଠି ଆପଣ ଦେଖିପାରୁଥିବେ, କେତେ ଜୋରରେ ପବନ ମେଘ ହେଉଥିଲା। ଏଠି ଆମର ଚୁଲି ପାଖର ଘରଟା ଭାଙ୍ଗି ହିଁ ଯାଇଥିଲା ପୁରା। ତାପରେ ମୁଁ ଟିକେ ଜିରା ପାଣି ପିଇ ଦେଇଥିଲି, କାରଣ ଡେଲିକା ରୁଟିନ୍ ତ ଫଲୋ କରିବାକୁ ହିଁ ପଡ଼ିବ। ପିଠା ସହ ଗୁଡ଼ ଖାଇସାରିଲା ପରେ ପବନ ଟିକେ କମିଥିଲା। ମୁଁ ଯାଇଥିଲି ଦେଖିବା ପାଇଁ କେଉଁଠି କ'ଣ ସବୁ ଭାଙ୍ଗିଛି। ଆଉ ଦେଖନ୍ତୁ କେମିତି ଚାରିଆଡ଼େ, ଦେଖନ୍ତୁ କେମିତି ସବୁ ଭାଙ୍ଗିକି ପଡ଼ିଛି। ଲାଇନ୍ ତାର ବି ଶୋଇଯାଇଛି। ଯେହେତୁ ଲାଇନ୍ ତାର ଛିଡ଼ି ଯାଇଥାନ୍ତା, ସେଥିପାଇଁ ଗଛଟିକୁ ହଣା ହେଲା। ନହେଲେ ଆମ ଶାସନ ଲାଗିନା 5 ଦିନ ଲାଇନ୍ ଆସିଥାନ୍ତାନି, ଖୁଣ୍ଟି ଉପୁଡ଼ି ପଡ଼ିଥାନ୍ତା। ଆଉ ଦେଖନ୍ତୁ ଏଇ ନିରୀହ ଜୀବଟି କେମିତି ଓଦା ହେଇ କଷ୍ଟ ପାଉଛି। ତାପରେ ଭାତ ସହ ଡାଲମା ଖାଇଦେଲି। ମା କରିଦେଇଥିଲା ଭାତ ଡାଲମା, ଆଉ ମୁଁ ଟିକେ ଅଣ୍ଡା ଆଳୁ ପିଆଜ ପକାଇ ଦଳି ଦେଇଥିଲି, ବଡ଼ି ଚୁରା। ଏ ପାଗରେ ଆପଣ ନିରୀହ ଜୀବମାନଙ୍କୁ ନିହାତି କିଛି ଖାଇବାକୁ ଦିଅନ୍ତୁ, କାରଣ ସେମାନେ ସିନା କହିପାରନ୍ତିନି, ବଟ୍ ସେମାନେ ବି ଭୋକିଲା ରୁହନ୍ତି। ଦୟାକରି